କେଉଁ ପଶ ସବୁଠାରୁ ଅଧିକ ଶୋଏ? ଉତ୍ତର ବାଘ। କେଉଁ ଦିବକୁ ଭୂମିକମ୍ପ ଆସିବା ପୂର୍ବରୁ ହିଁ ଜଣାପଡ଼ିଥାଏ? ଉତ୍ତର ମାଛ। କେଉଁ ତରଳ ପଦାର୍ଥ କେବେ ବି ଖରାପ ହୁଏ ନାହିଁ? ଉତ୍ତର ମହୁ। ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଉତ୍ତର ବାଜପକ୍ଷୀ। କେଉଁ ପଶୁ ସପ୍ତାହେ ପର୍ଯ୍ୟନ୍ତ ପାଣି ପିଏ ନାହିଁ? ଉତ୍ତର ଅଟ। କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? ଉତ୍ତର ଆମେରିକା। ଭାରତର ସବୁଠାରୁ ଅପରିଷ୍କାର ସହର କେଉଁଟି? ଉତ୍ତର ପାଟନା। କେଉଁ ପ୍ରାଣୀ ଭୋକ ଲାଗିଲେ ନିଜ ଶରୀରକୁ ଖାଇଥାଏ? ଉତ୍ତର ମୂଷା। କେଉଁ ପ୍ରାଣୀର ଜୀବନକାଳ ସର୍ବାଧିକ ରହେ? ଉତ୍ତର କଇଁଚ। ଭାରତର କେଉଁ ରାଜ୍ୟରେ କେବଳ 2ଟି ଜିଲ୍ଲା ଅଛି? ଉତ୍ତର ଗୋଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ଶରୀରରେ କେତେ ଖଣ୍ଡ ହାଡ଼ ରହିଥାଏ? ଉତ୍ତର 206 ଖଣ୍ଡ ହାଡ଼ ରହିଥାଏ। କେଉଁ ଭିଟାମିନ୍ ଅଭାବରୁ ପାଟି ଘା ହୁଏ? ଉତ୍ତର ଭିଟାମିନ୍ B2। ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ଉତ୍ତର 8 ପ୍ରକାର। ଓଡ଼ିଶାର ହୀରାକୁଦ ନଦୀ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ସମ୍ବଲପୁର ଜିଲ୍ଲାରେ। ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଉତ୍ତର 1921 ମସିହାରେ। ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୁଏ? ଉତ୍ତର ଗ୍ୟାସ।